ମଙ୍ଗଳ ପରେ ପୃଥିବୀ ହେବ କି ବନ୍ଧ୍ୟାଗ୍ରହ? ଦ୍ରୁତ ଗତିରେ ଥଣ୍ଡା ହେଉଛି ପୃଥିବୀର ଆଭ୍ୟନ୍ତରୀଣ ଅଂଶ। ଏ ପ୍ରକ୍ରିୟା ଆଗକୁ ପାଲଟିପାରେ ଭୂପୃଷ୍ଠରେ ଜୀବଜଗତ ଧ୍ୱଂସର କାରଣ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଏହି ବିପଜ୍ଜନକ ତଥ୍ୟ। ଦ୍ରୁତ ଗତିରେ ଥଣ୍ଡା ହେଉଛି ପୃଥିବୀର ଆଭ୍ୟନ୍ତରୀଣ ଅଂଶ। ନୂତନ ଅନୁସନ୍ଧାନ ଏହି ତଥ୍ୟ ପ୍ରକାଶ କରିଛନ୍ତି ବୈଜ୍ଞାନିକମାନେ। ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀର ଗଠନ ପରେ ଏକ ଅବାଞ୍ଛିତ ଉତ୍ତପ୍ତ କୋର୍ ରହିଥିଲା ପୃଥିବୀରେ, ଯାହା ଜୀବନକୁ ଆଗକୁ ବଞ୍ଚାଇବା ପାଇଁ ଅନେକ କାର୍ଯ୍ୟକଳାପ କରିଥାଏ। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି ଯେ ଭବିଷ୍ୟତରେ ଏହି ଥଣ୍ଡା ଜାରି ରହିବ ଏବଂ ପୃଥିବୀ ବୁଧ ଏବଂ ମଙ୍ଗଳ ପରି ଏକ ବନ୍ଧ୍ୟାଗ୍ରହରେ ପରିଣତ ହୋଇପାରେ। ପୃଥିବୀ ଭିତର ଥଣ୍ଡା ହେବାର ବଡ଼ କାରଣ କ'ଣ? ପୃଥିବୀର ମୂଳ ହେଉଛି ଏହାର ଭିତର ଅଂଶ, ଯାହା ଅନେକ ଜୀବନ କାର୍ଯ୍ୟକଳାପ ପାଇଁ ଦାୟୀ। ଏହା ହେଉଛି ଆମ ଗ୍ରହର ତରଳ ଉତ୍ତପ୍ତ ଅବସ୍ଥାରେ ଥିବା ଭିତର ଅଂଶ, ଯାହାକି ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରେ, ଯାହା ପରବର୍ତ୍ତୀ ସମୟରେ ଗ୍ରହର ବାୟୁମଣ୍ଡଳକୁ ଧରି ରଖିବାରେ ସାହାଯ୍ୟ କରେ ଏବଂ କ୍ଷତିକାରକ ସୌର ବିକିରଣକୁ ଭିତରକୁ ନ ଆସିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଆଗ୍ନେୟଗିରି ସହିତ ଟେକ୍ନୋନିକ୍ କ୍ରିୟା ମଧ୍ୟ ଆମ ଗ୍ରହର ଭିତର ଅଂଶ ଦ୍ୱାରା ଚାଳିତ, ଯାହା ଏକ ଅବ୍ୟବହୃତ କାର୍ବନ ଚକ୍ର ଏବଂ ସ୍ଥିର ବିଶ୍ୱ ତାପମାତ୍ରା ପାଇଁ ଜରୁରୀ। ତେବେ ଏହି ବୈଶିଷ୍ଟ୍ୟଗୁଡ଼ିକର ଅଭାବ ବିନାଶର କାରଣ ହେବ ବୋଲି ଆଶଙ୍କା କରୁଛନ୍ତି ବୈଜ୍ଞାନିକମାନେ। ଚୁମ୍ବକୀୟ କ୍ଷେତ୍ର ବିନା ପୃଥିବୀ ବାୟୁମଣ୍ଡଳରୁ ରହିବ ନାହିଁ, ଯାହାଫଳରେ ତାପମାତ୍ରା ଅଧିକ ହେବ ଏବଂ ସୌର ବିକିରଣର ସଂସ୍ପର୍ଶରେ ଆସିବ ପୃଥିବୀ। ସ୍ୱିଜରଲ୍ୟାଣ୍ଡ ଇଟିଏଚ୍ ଜୁରିଚର୍ ଗ୍ରହ ବୈଜ୍ଞାନିକ ମାଟୋହିକୋ ମୁରାକାମିଙ୍କ ନେତୃତ୍ୱରେ ଅନୁସନ୍ଧାନକାରୀ ଦଳ ଜାଣିବାକୁ ପାଇଲେ ଯେ ପୃଥିବୀର ମୂଳରୁ ଉତ୍ତାପ ଶୀଘ୍ର ମେଣ୍ଟାଲ କୋର୍ ବାହାରେ ଥିବା ସ୍ତରକୁ ଯାଉଛି। ବୈଜ୍ଞାନିକଙ୍କ ଅନୁଯାୟୀ ଥଣ୍ଡା ହେବାର ହାର ବ୍ରିଜମାନାଇଟ୍ ଉପରେ ନିର୍ଭର କରେ, ଯାହା ଖଣିଜ ପଦାର୍ଥରେ ନିର୍ମିତ ଏକ ସୀମା ଅଟେ। ଏହା ଦେଖାଗଲା ଯେ ଏହା ହେଉଛି ଏହି ସୀମାର କଣ୍ଡକ୍ଟିଭିଟି, ଯାହା ନିର୍ଣ୍ଣୟ କରିବ ଯେ ଉତ୍ତାପ ମୂଳରୁ ମେଣ୍ଟାଲକୁ କେତେ ଶୀଘ୍ର ରକ୍ଷା ପାଇବ। ଲେଜର ସହିତ ବ୍ରିଜମାନାଇଟ୍ର ଏକ ସ୍ପଟିକ ଗରମ କରିବା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ବ୍ରିଜମାନାଇଟ୍ର ତାପଜ ଚାଳନା ଅନୁମାନଠାରୁ 1.5 ଗୁଣ ଅଧିକ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏ ଫଳାଫଳ ପୃଥିବୀର ଗତିଶୀଳତାର ବିବର୍ତ୍ତନ ଉପରେ ଏକ ନୂତନ ତଥ୍ୟ ଦେଉଛି, ଯାହାଦ୍ୱାରା ଆଗକୁ ଏ ବାସଯୋଗ୍ୟ ଗ୍ରହର ଭାଗ୍ୟ କ'ଣ ହେବ ତାର ସୂଚନା ଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।